ଦୁନିଆ ଯେତେ ଆଗକୁ ଗଲେ ମଧ୍ୟ ଗୁରୁ ଶିଷ୍ୟର ପରମ୍ପରା ଅତୁଟ, ଯାହାକି ଭୁଲି ନାହାନ୍ତି ଲୁତୁର୍ପଙ୍ଗ ସରପଞ୍ଚ ଶ୍ରୀଯୁକ୍ତ ସୂର୍ଯ୍ୟକୁମାର ନନ୍ଦ। ଶ୍ରୀଯୁକ୍ତ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଏକ ନିଆରା ଢଙ୍ଗରେ ଗୁରୁ ଦିବସ ପାଳନ କରାଯାଇଛି। ଲୁତୁର୍ପଙ୍ଗ ଗ୍ରାମ ପଞ୍ଚାୟତର ଲୁତୁର୍ପଙ୍ଗ ସ୍କୁଲଠାରେ ଗୁରୁ ଦିବସ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଗ୍ରାମ ପଞ୍ଚାୟତର ସମସ୍ତ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସମସ୍ତ କାର୍ଯ୍ୟରତ ଶିକ୍ଷକଙ୍କୁ ନେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ଗୁରୁ ଦିବସ ପାଳିତ ହୋଇଯାଇଛି। ଅବସର ପରେ ଗୁରୁ ଅନେକ ସମୟରେ ଓଲଡ଼ା ହୋଇଯାଆନ୍ତି। ଯେଉଁ ଗୁରୁଙ୍କ ଆଶୀର୍ବାଦ ଏବଂ ତାଙ୍କ ଶିକ୍ଷାଦାନରୁ ଆଜି ଆମେ ଏହି ସ୍ଥାନକୁ ପହଞ୍ଚିଛେ, ତାକୁ କେହି ଭୁଲିବା କଥା ନୁହେଁ। ସେଇଥିପାଇଁ ତ କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏହାକୁ ଠିକ୍ ମନେ ରଖିଛନ୍ତି ଶ୍ରୀଯୁକ୍ତ ନନ୍ଦ। ସେଇଥିପାଇଁ ଆଜି ଏହି ଗୁରୁ ଦିବସରେ ଗୁରୁଙ୍କୁ ମନେ ପକାଇ ତାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି।